ଗ୍ରୀଷ୍ମ ପ୍ରଭାବରେ ରାଜ୍ୟରେ ଫୁଟୁଛି ଅନେକ ସହର। ଅଧିକାଂଶ ସହରରେ ତାପମାତ୍ରାର 40 ଡିଗ୍ରୀ ଉପରେ ରହିଥିଲା ବେଳେ ଅସହ୍ୟ ତାତିକୁ ନେଇ ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଏହି ସମୟରେ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ରାଜ୍ୟରେ ସାମାନ୍ୟ ବର୍ଷା ହେବା ସହିତ ସମ୍ଭାବନା ରହିଥିବା ନେଇ ସେ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ଗରମରୁ କିଛି ପରିମାଣରେ ମୁକ୍ତି ମିଳିପାରିବ। ଆଜି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି SRC ପ୍ରଦୀପ କୁମାର ମହାପାତ୍ର। ଆଉ ଏହି ପରିପ୍ରେକ୍ଷୀରେ 9 ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା ସମେତ କଳାହାଣ୍ଡି ଜିଲ୍ଲାକୁ ମିଳିଛି ସତର୍କ ସୂଚନା। ସେହିପରି ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ SRC ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଗୋଟିଏ ଦୁଇଟି ସ୍ଥାନରେ ଭୟଙ୍କର ବଜ୍ରପାତ ସାଙ୍ଗକୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଜି ପର୍ଯ୍ୟନ୍ତ ଏହି ସତର୍କ ସୂଚନା ଜାରି କରିଛନ୍ତି ଶ୍ରୀ ମହାପାତ୍ର। ବଜ୍ରପାତ ଓ ବର୍ଷା ସମୟରେ ବାହାରକୁ ନ ବାହାରିବାକୁ SRC ପରାମର୍ଶ ଦେଇଛନ୍ତି।